ଏସିଆ କପ୍ 2022ରେ ଭାରତୀୟ ଦଳକୁ ଚାମ୍ପିଅନ୍ କରିବାରେ ଟ୍ରମ୍ପ କାର୍ଡ଼ ସାଜିବେ ଏହି ତିନି ଷ୍ଟାର୍ ଖେଳାଳି। ଭାରତ ଓ୍ୱେଷ୍ଟଇଣ୍ଡିଜ୍ ମଧ୍ୟରେ T20 ସିରିଜ୍ ଚାଲିଥିବା ବେଳେ ଆଗକୁ ଅଗଷ୍ଟ 27ରୁ ଏସିଆ କପ୍ ଖେଳାଯିବ। ଏଥିଲାଗି ଏସିଆ କପ୍ରେ ଭାଗ ନେଇଥିବା ସମସ୍ତ ଦେଶ ନିଜ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଟିମ୍ ଇଣ୍ଡିଆରେ ଏପରି ତିନି ଷ୍ଟାର୍ ଖେଳାଳି ରହିଛନ୍ତି ଯେଉଁମାନେ ନିଜର ବ୍ୟାଟିଂର ଦମରେ ଏକାକୀ ମ୍ୟାଚ୍କୁ ଜିତାଇ ଦେବେ ଏବଂ ଏସିଆ କପ୍ 2022ରେ ଭାରତୀୟ ଦଳକୁ ଚାମ୍ପିଅନ୍ କରିବାରେ ଏହି ଖେଳାଳିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମରେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା IPL ଠାରୁ ନିଜର କ୍ରିକେଟ୍ କ୍ୟାରିୟର୍ର ସର୍ବୋଚ୍ଚ ଫର୍ମରେ ରହିଛନ୍ତି ଏବଂ ଉଭୟ ବ୍ୟାଟିଂ ତଥା ବୋଲିଂରେ ବିପକ୍ଷ ଦଳ ପାଇଁ ଘାତକ ସାଜିବେ ଏବଂ ଦ୍ୱିତୀୟରେ ସୂର୍ଯ୍ୟକୁମାର ୟାଦବ। ନିକଟରେ ସୂର୍ଯ୍ୟକୁମାର ୟାଦବ ନିଜର ବିସ୍ଫୋଟକ ରୂପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦମଦାର 76 ରନ୍ର ପାରି ଖେଳିଥିଲେ ଏବଂ ଏସିଆ କପ୍ 2022ରେ ଭାରତୀୟ ଦଳକୁ ଚାମ୍ପିଅନ୍ କରିବାରେ ସୂର୍ଯ୍ୟକୁମାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତୃତୀୟରେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଫିନିସର ଭୂମିକାରେ ଟିମ୍ ଇଣ୍ଡିଆକୁ ବିଜୟ କରିବାରେ ତଥା ବିଶାଳ ସ୍କୋର ବିପକ୍ଷ ଦଳକୁ ଦେବାରେ ଭାରତୀୟ ଦଳର ପ୍ରମୁଖ ଷ୍ଟାର୍ ଖେଳାଳି ହେବେ। ତେବେ ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏସିଆ କପ୍ 2022ରେ ଚାମ୍ପିଅନ୍ ହେବ ବୋଲି ଆଶା ରହିଛି।